ଆଇପିଏଲ୍ରୁ ଅବସର ନେବା ପାଇଁ ବଡ଼ ବୟାନ ଦେଲେ କ୍ୟାପ୍ଟେନ୍ କୁଲ୍। ସନରାଇଜର ହାଇଦ୍ରାବାଦକୁ 7 ୱିକେଟରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗ। ଜାଡେଜା ଏବଂ କନୱେ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍ରେ ଚେନ୍ନାଇକୁ ବିଜୟ ଭେଟି ଦେଇଛି। ତେବେ ମ୍ୟାଚ୍ ପରେ ନିଜ ଅବସରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହା ଚେନ୍ନାଇ ଏବଂ ଧୋନିଙ୍କ ଫ୍ୟାନଙ୍କୁ ଏକ ବଡ଼ ଝଟକା ଲାଗିଛି। ତେବେ ମାହିଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିଜ ଅଧାଞ୍ଜରେ ଅବସରକୁ ନେଇ ସୂଚନା ଦେଇଛି କ୍ୟାପ୍ଟେନ୍ କୁଲ୍ ମାହି। ଏହା ଭିତରେ ସେ ନିଜ ଅବସରକୁ ନେଇ ମଧ୍ୟ ଏକ ବଡ଼ ସଂକେତ ଦେଇଛନ୍ତି। ଧୋନିଙ୍କର ଏହି କଥାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଚେନ୍ନାଇରେ ଦର୍ଶକଙ୍କ ପାଖରୁ ମିଳୁଥିବା ଭଲ ପାଇବା ଏବେ ସ୍ୱପ୍ନକୁ ଦେଖିବା ଭାବ ବିଭୋର ହୋଇଯାଉଥିଲେ ଅଧିନାୟକ ଧୋନି। ସେ କହିଥିଲେ ଯେ 2 ବର୍ଷ ପରେ ଏହି ମଇଦାନରେ ଆସି ମ୍ୟାଚ୍ ଦେଖିବାକୁ ସୁଯୋଗ ପାଉଛନ୍ତି ଏଠାକାର ଦର୍ଶକ। ତେବେ ଏଭଳି କ୍ରାଉଡ୍ ଆଗରେ ଖେଳିବା ବହୁତ ସ୍ପେଶାଲ ହୋଇଥାଏ। ଏହା ମୋର କ୍ୟାରିୟରର ଶେଷ ପର୍ଯ୍ୟାୟ। ତେବେ ଏଠାରେ ଖେଳିବାକୁ ଖୁବ୍ ଭଲ ଲାଗେ। ଦର୍ଶକ ଆମକୁ ଖୁବ୍ ଭଲ ପାଉଛନ୍ତି ଆଉ ସ୍ନେହ ମଧ୍ୟ ଦେଉଛନ୍ତି।